ଆମର ଗୋଟେ ଏଇନା ମିକ୍ସ ଅଛି ହବ ପୁରା ଜବରଦସ୍ତ ଗୋଟେ ପୁରା ୟୁନିକ୍ ମାନେ ସବୁଠୁ ଏଇଟା ଗୋଟେ ଭିନ୍ନ ମାନେ ପୁରା ୟୁନିକ୍ ମିକ୍ସ ପୁରା ଆଉ ଚାଲନ୍ତୁ ତାର ତା ପାଇଁ ମୁଁ କ'ଣ ସବୁ ନେଇଛି ପରିବା ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇବି ଏଥର କେମିତି ରହିଛି ତାହେଲେ ବଢ଼ିଆ ଭାବରେ ପୁରା କଷି ହେଇଗଲାଣି ସେଥିରେ ଦେଇଦେବା ଏବେ ପାଣି ହାଲକା ପାଣି ଦେଇଦେବା ତାପରେ ପ୍ରେସର୍ କୁକର୍ ସେଠି ଦେଇଦେବା ତାହେଲେ ଦେଖନ୍ତୁ ଏଠି ମୁଁ ପରିବା ସବୁ କ'ଣ କ'ଣ ନେଇଛି ଦେଖନ୍ତୁ ଏଠି ମୁଁ ନେଇଛି ବନ୍ଧାକୋବି ଆଳୁ ଏଠି ନେଇଛି ଗାଜର ଏଠି ନେଇଛି ପୋଟଳ ଏବଂ ତା ସହ ମସଲା ଉପରେ ନେଇଛି କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ଏଠି ପିଆଜ ଆଉ ଅଦା ରସୁଣ ଷ୍ଟିକ୍ ଆମର ହୋମ୍ ଦରକାର ରଖିକି ସେଥିବି ଏହା ରହିଛି ଆଜି ଆମର ସବୁ ପରିବା ସବୁ ନେଇଛି ଆଉ ଏହାକୁ ନେଇକି ପ୍ରସ୍ତୁତି କରିବା ହ୍ୟାଲୋ ହାଏ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମୁଁ ବି ସହିତ ଆପଣଙ୍କୁ କରୁଛି ଏଇଠି ନମସ୍ତେ ଆଶା କରେ ଆପଣ ଭଲ ଥିବେ ସମସ୍ତେ ଫ୍ରେଣ୍ଡସ୍ ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଡେଂ ପାଖାପାଖି 5:45 ଆଜି ମୋର ଟିକେ ଜଲ୍ଦି ରୋଷେଇ ଆରମ୍ଭ ହେଇଯାଇଛି ଆଉ ମୁଁ ମଧ୍ୟ ରୋଷେଇ ପାଇଁ ପୁରା ଭାତ ପାଣି ବସେଇ ଦେଇଛି ଏଠି ଆଉ ଏଠି ଟିକେ ଗରମ ପାଣି କରିଦେଉଛି ଏବେ ଟିକେ ଗରମ ପାଣି ପିଇଦେବା ଡେଲି ସକାଳୁ ମୁଁ ଟିକେ ଗରମ ପାଣି ପିଏ ସେଥିଲାଗି ଗରମ ପାଣି ପିଇଦେବା ତାପରେ ଆମର ପାଣି ମଧ୍ୟ ପୁରା ତାତି ଗଲାଣି ଭାତ ପାଇଁ ପକେଇଦେବା ଏବେ ଚାଉଳ ଆଉ ଏଠି ମୁଁ ନେଇଯାଇଛି ଗରମ ପାଣି କରି ଗରମ ପାଣି ଟିକେ ପିଇଦେବା ତାପରେ ଚାଉଳ ପକେଇଦେବା ତାପରେ ଆମର ଆଜି ଗୋଟେ କାର୍ଯ୍ୟକ୍ରମ ଅଛି ମିକ୍ସ ଭେଜ୍ ହବ ଆଉ ଡାଲି ହବ ଚାଲନ୍ତୁ କେମିତି କ'ଣ ରହିଛି ତାର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି ଫ୍ରେଣ୍ଡ ଦେଖନ୍ତୁ ଏଠି ଆମର ପୁରା ପାଣି ତାତି ଗଲାଣି ଆଉ ଏବେ ସେଥିରେ ପକେଇଦେବା ଆମର ଚାଉଳ ଚାଉଳ ଧୋଇକି ନେଇଯାଇଛି ଚାଉଳକୁ ପକେଇଦେବା ତାକୁ ଛାଡ଼ିଦେବା ଏବେ ସେ ତାର ଭାତ ହେଇଯିବ ତାପରେ ଆଜିର ମିକ୍ସ ଭେଜ୍ ଆଉ ଡାଲି ଏବେ ଡାଲି ବସେଇଦେବା ତାର ଯାହା କାର୍ଯ୍ୟକ୍ରମ ଅଛି ଡାଲି ହଉଥିବ ମିକ୍ସ ଭେଜ୍ ହବ ଆଉ ଏହା ରହିଛି ଆଜିର କାର୍ଯ୍ୟକ୍ରମ ଚାଲନ୍ତୁ ଦେଖିବା ଆଜିର ମିକ୍ସ ଭେଜ୍ଟା ସ୍ପେଶିଆଲ ଗୋଟେ ମିକ୍ସ ଭେଜ୍ କେମିତି ହଉଛି କ'ଣ ସବୁ ପରିବା ମୁଁ ତାଥିରେ ୟୁଜ୍ କରୁଛି ଚାଲନ୍ତୁ ଦେଖିବା ଏବେ ଆମେ ଡାଲି ବସେଇବା ଡାଲି ପାଇଁ ଏଠି ମୁଁ ନେଇଯାଇଛି ପ୍ରେସର କୁକର୍ରେ ନେଇଯାଇଛି ଡାଲିକି ଧୋଇକି ଆଉ ପ୍ରେସର କୁକର୍ ବସେଇଦେବା ନା ଗ୍ୟାସ୍ ଉପରେ ଗ୍ୟାସ୍ରେ ଲଗାଇଦେବା ଗ୍ୟାସ୍ ଲାଗିଯାଇଛି ପ୍ରେସର କୁକର୍କୁ ବସେଇ ଦେଇଛେ ସେଥିରେ ଦେଇଦେବା କିଛି ପାଣି ଏବଂ ହଳଦୀ ଗୁଣ୍ଡ କିଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ ତାପରେ ଆପଣ ପୁରା ରେଡି ହେଇଯିବ ଏଇନା ଆମର ଡାଲି ଚାଲନ୍ତୁ ତାପରେ ଗୋଟେ ଏଇନା ଟମାଟୋ ହଳିକା ଟିକେ ପକେଇଦେବା ଏବଂ ଡାଲି ହେଇଯିବ ଡାଲି ହେଇଯିବା ପରେ ଭାତ ହେଇଯିବ ତାପରେ ଚାଲିବା ଆମର ପୁରା ଗୋଟେ ପୁରା ଆଜି ଗୋଟେ ସ୍ପେଶିଆଲ ପୁରା ୟୁନିକ୍ ମିକ୍ସ ଭେଜ୍ ହବ ଚାଲନ୍ତୁ ମୁଁ ତାର କେମିତି କ'ଣ ସବୁ ତାପରେ ପରିବା ୟୁଜ୍ କରୁଛି ମୁଁ ଆପଣଙ୍କୁ ଦେଖେଇବି ଚାଲନ୍ତୁ ଦେଖିବା ଏଠି ଦେଖନ୍ତୁ କ୍ୟାପ୍ସିକମ୍ ଆଉ ଗାଜର ଆଉ ପୋଟଳ ଟମାଟୋ ଟମାଟୋ ଏବଂ ଆଳୁ ଏହାକୁ ପକେଇ ଆଜିର ଗୋଟେ ମିକ୍ସ ଭେଜ୍ କାର୍ଯ୍ୟକ୍ରମ ଅଛି ଚାଲନ୍ତୁ ଆଜିର କେମିତି କ'ଣ ମିକ୍ସ ଭେଜ୍ କାର୍ଯ୍ୟକ୍ରମ ଅଛି ଚାଲନ୍ତୁ ମୁଁ ପରିବା ବି କାଟିଦେବି ତାପରେ ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ରହିଛି ତାର ପ୍ରୋସେସ୍ ମସଲା ମସଲି ପୁରା ରେଡି କରିଦେବା ତାପରେ ଆମର ରୋଷେଇ କାର୍ଯ୍ୟକ୍ରମକୁ ଯିବା ଆଗେଇବି ଫ୍ରେଣ୍ଡସ୍ ଆମର ଏବେ ପୁରା ପରିବା ପତ୍ର କଟାକଟି ଚାଲିଛି ଦେଖନ୍ତୁ ତାର ରହୁଛି କେମିତି କ'ଣ କାଟୁଛି ଦେଖନ୍ତୁ ଏଠି ପୁରା କୋବି କାଟିଦେଇଛି କୋବିକି ଏଇନା ଭଲ ଭାବରେ ଧୋଇକି ତାକୁ ଛାଣିଦେବା ଏଇଥିରେ ଆଉ ତାପରେ ଏଇନା ଅଲଗା ପରିବା ସବୁ ସେମିତି କାଟିକି ନେଇଯିବା ସବୁ ପରିବା ଗୋଟେ ପଡି ପୁରା ମିକ୍ସ ଭେଜ୍ ବହୁତ ବଢିଆ ଟେଷ୍ଟ ରହିବ କ୍ୟାପ୍ସିକମ୍ ଥରେ ପକେଇକି ଦେଖିବେ ନା ପୁରା ବହୁତ ବଢିଆ ତାର ରହିଛି ଟେଷ୍ଟ କାଟିଦେବା ପୋଟଳ ଫ୍ରେଣ୍ଡସ୍ ଆମର ଏବେ ପାଖାପାଖି ଭାତ ହେଇଆସିଲାଣି ଦେଖନ୍ତୁ ଭାତ ପାଖାପାଖି ହେଇଆସିଲାଣି ଆଉ ଏଠି ମୁଁ ନେଇଯାଇଛି ଏବେ ସବୁ ପୁରା ପରିବା ପତ୍ର କାଟିକି ପୁରା ରେଡି କରିଦେଇଛି ଆମର ଗୋଟେ ଏଇନା ମିକ୍ସ ଭେଜ୍ ହବ ପୁରା ଜବରଦସ୍ତ ଗୋଟେ ପୁରା ୟୁନିକ୍ ମାନେ ସବୁଠୁ ଏଇଟା ଗୋଟେ ଭିନ୍ନ ମାନେ ପୁରା ୟୁନିକ୍ ମିକ୍ସ ଭେଜ୍ ପୁରା ଆଉ ଚାଲନ୍ତୁ ତାର ତା ପାଇଁ ମୁଁ କ'ଣ ସବୁ ନେଇଛି ପରିବା ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇବି କ'ଣ ସବୁ ନେଇଛି ତାର ପରିବା ଚାଲନ୍ତୁ ଦେଖିବା ଫ୍ରେଣ୍ଡ ଦେଖନ୍ତୁ ଏଠି ମୁଁ ପରିବା ସବୁ କ'ଣ କ'ଣ ନେଇଛି ଫ୍ରେଣ୍ଡ ଦେଖନ୍ତୁ ଏଠି ମୁଁ ନେଇଛି ବନ୍ଧାକୋବି ଆଳୁ ଏଠି ନେଇଛି ଗାଜର ଏଠି ନେଇଛି ପୋଟଳ ଏବଂ ତା ସହ ମସଲା ଉପରେ ନେଇଛି ଏଠି ମୁଁ କ୍ୟାପ୍ସିକମ୍ ନେଇଛି ଆଉ ଟମାଟୋ ଏଠି ପିଆଜ ଆଉ ଅଦା ରସୁଣ ସେଠି
ଆମର ହୋମ ଦସ୍ତାରେ ରଖିଛି ସେଥିବି ଏହା ରହିଛି ଆଜି ଆମର ସବୁ ପରିବା ସବୁ ନେଇଛି ଆଉ ଏହାକୁ ନେଇକି ପ୍ରସ୍ତୁତି କରିବା ଆମର ମିକ୍ସ ଭେଜ୍ ଚାଲନ୍ତୁ କେମିତି କଣ ରହିଛି ତାର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି ଆପଣ ଦେଖିଲେ ମୁଁ କଣ ସବୁ ମିକ୍ସ ଭେଜ୍ ପାଇଁ କଣ ସବୁ ପରିବା ୟୁଜ୍ କରୁଛି ଆପଣ ଏଇ ପରିବା ସବୁ ୟୁଜ୍ କରିକି ଥରେ କରିକି ଦେଖିବେ ବହୁତ ଟେଷ୍ଟ ରହିଛି ଆଉ ଏବେ ମୋର ପୁରା ଭାତ ହେଇସାରିଲାଣି ଆଉ ଏବେ ଯିବା ତାକୁ ଭାତ ଗାଳିଦେବା ତାପରେ ଆମର ମିକ୍ସ ଭେଜ୍ ପାଇଁ ଚାଲିବ ପ୍ରିପାରେସନ୍ ଦେଖନ୍ତୁ ଆମର ଏବେ ପୁରା ଡାଲି ହେଇଯାଇଛି ପୁରା ଜବରଦସ୍ତ ଗୋଟେ ପୁରା ଡାଲି ହେଇଯାଇଛି ଆଉ ତାକୁ ଏବେ ଦେଇଦେବା ଗୋଟେ ପୁରା ଜବରଦସ୍ତ ଛୁଙ୍କ ଆଉ ତାପରେ ଆମର ପୁରା ମିକ୍ସ ଭେଜ୍ ପାଇଁ ଚାଲିବ ପ୍ରିପାରେସନ୍ ଏଠି ଦେଖନ୍ତୁ ଡାଲିର କଣ ରହିଛି ଡାଲିର ଭ୍ୟୁ ଏଠି ଆମର ଦେଖନ୍ତୁ ଯେମିତି ମାନେ ପୁରା ପୁରୀ ଡାଲି ଆଜ୍ଞା ପୁରା ବଳିଆ ହେଇଯାଇଛି ଆଉ ସେଥିରେ ଆମେ ଟିକେ ଦେଇଦେବା ପାଣି ପାଣି ଦେଇକି ପୁରା ଜବରଦସ୍ତ ଗୋଟେ ଛୁଙ୍କ ମାରିବା ତାପରେ ଆମର ମିକ୍ସ ଭେଜ୍ ପିଠିତ ପରିବା ଦେଖିଲେ ସବୁ କାଟିକୁଟି ପୁରା ରେଡି କରିଦେଇଛି ଆଉ ଏବେ ଅଦା ରସୁଣ ଟିକେ ଛେଚିଦେବା ତାପରେ ପୁରା ନର୍ମାଲ ଭାବରେ ଗୋଟେ ପୁରା ସାଧା ପୁରା ମିକ୍ସ ଭେଜ୍ କରିବା ଚାଲନ୍ତୁ କେମିତି କଣ ରହିଛି ତାର ପ୍ରୋସେସ୍ ମୁଁ ଡାଲିରେ ଦେଇଦେଇଛି ଗୋଟେ ପୁରା ଜବରଦସ୍ତ ଛୁଙ୍କ ଆଉ ଏବେ ଚାଲିଛି ମିକ୍ସ ଭେଜ୍ ପାଇଁ ଚାଲିଛି ଏଇନା ପ୍ରିପାରେସନ୍ ଏଠି ମୁଁ ତେଲ ଗରମ କରିଦେଇଛି ତେଲ ଏଇନା ପୁରା ତାତିଗଲାଣି ଆଉ ସେଥିରେ ପକେଇଦେବା ଆମର ଏବେ ପିଆଜ ପିଆଜ ପକେଇଦେବା ପିଆଜକୁ ପୁରା ଭଲ ଭାବରେ ଭାଜିବା ପିଆଜ ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେଥିରେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ ଟମାଟୋ କ୍ୟାପ୍ସିକମ୍ ଚାଲନ୍ତୁ କେମିତି କ'ଣ ତାର ରହିଛି ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ଦେଖେଇବି ପାଖକୁ ନେଇ ଦେଖନ୍ତୁ ଫ୍ରେଣ୍ଡସ୍ ଏ ପିଆଜ ଆମର କେମିତି ପୁରା ଭଲ ଭାବରେ ଭାଜି ହେଉଛି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇବା ଦେଖନ୍ତୁ କ'ଣ ରହିଛି ତାର ଭ୍ୟୁ ମୁଁ ସେଥିରେ ଏବେ କ୍ୟାପ୍ସିକମ୍ ଏବଂ ଟମାଟୋ ଦେଇଦେଇଛି ତାର କେମିତି ରହିଛି ତାର ଭ୍ୟୁ ଟିକେ ଦେଖନ୍ତୁ ଏଇନା କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଯିବ ତାପରେ ମୁଁ ସେଥିରେ ଦେଇଦେବି ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ କରିକି ସେଠି ଦେଖନ୍ତୁ ଏବେ ମୁଁ ଦେଇଦେଇଛି ସେଥିରେ ଅଦା ରସୁଣ ପେଷ୍ଟ ତାପରେ ଏବେ ଦେଇଦେଇଛି ଅଦା ରସୁଣ ପେଷ୍ଟ ଫ୍ରେଣ୍ଡସ୍ ଏହି ପ୍ରୋସେସ୍ରେ କରିବେ ସତକଥା ବହୁତ ବଢ଼ିଆ ଲାଗିବ କାରଣ ମୁଁ 2 ଦିନ ତଳେ ଏହି ପ୍ରୋସେସ୍ରେ ପୁରା କରିଥିଲି ଏକଦମ୍ ପୁରା ବହୁତ ବଢ଼ିଆ ଟେଷ୍ଟ ରହିଥିଲା ସେ ଏରିଆ ମୁଁ କରିଛି ଏବେ ଦେଖନ୍ତୁ କ'ଣ ରହିଛି ତାର ଭ୍ୟୁ ଆଉ ବଢ଼ିଆ ଟେଷ୍ଟ ରହିଛି ପୁରା ମାଇଣ୍ଡ ବ୍ଲୋଇଂ ପୁରା ବହୁତ ଥର କରିକି ଦେଖନ୍ତୁ ନିଶ୍ଚିନ୍ତ ଟେଷ୍ଟ ଲାଗିବ ସେଥିରେ ପକେଇଦେବା ଆମର ଏବେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଏଠି ନେଇଯାଇଛି ହଳଦୀ ଗୁଣ୍ଡ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବେ ଏବଂ ସେଥିରେ କିଛି ପାଣି ଦେଇଦେବା ମୁଁ ଏବେ ସେଥିରେ ପୁରା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇ ଦେଇଛି ତାକୁ ବି ବଢ଼ିଆ ଭାବରେ କଷିବା ସେ ଟିକେ କଷି ହେଇଗଲା ପରେ ତାପରେ ଏଠି ମୁଁ ନେଇଛି ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ସେଥିରେ ପୁରା ଅଳ୍ପ ସାମାନ୍ୟ ଟିକେ ଟିକେ ପକେଇଦେବା ତାପରେ ଟିକେ ଚିକେନ୍ ମସଲା ପକେଇଦେବା ତାପରେ ପୁରା ବଢ଼ିଆ ଭାବରେ ତାକୁ କଷିବା ତାପରେ ଆମ ପରିବା ପକେଇ ଭଲ ଭାବରେ କଷିବା ଚାଲନ୍ତୁ କେମିତି କ'ଣ ରହିଛି ଆଗକୁ ପ୍ରୋସେସ୍ ମସଲାର କେମିତି ରହିଛି ଭିଉ ଏବେ ସେଥିରେ ପକେଇ ଦେଇଛି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଏଠି ପକେଇ ଦେଇଛି ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା ଏବଂ ସେଥିରେ ଦେଇଦେବା ଆମର ଏବେ ଚିକେନ୍ ମସଲା ହାଲକା ଚିକେନ୍ ମସଲା ୟୁଜ୍ କରିଦେଇଛି ଫ୍ରେଣ୍ଡସ୍ ଏବେ ସେଥିରେ ପକେଇ ଦେଇଛି ଆମର ଲୁଣ ଫ୍ରେଣ୍ଡସ୍ ଗୋଟେ ବାସ୍ନା ମଧ୍ୟ ପୁରା ବହୁତ ବଢ଼ିଆ ଆସିଗଲାଣି ପୁରା ବାସ୍ନା ସତକଥା ବହୁତ ବଢ଼ିଆ ରହିଛି ବାସ୍ନା ଦେଖନ୍ତୁ ଆମର ତେଲ ମଧ୍ୟ ଉପରକୁ ଉଠିଗଲାଣି ମାନେ ମସଲା ମୋର ଭଲ ଭାବରେ ଭାଜି ହେଇଗଲାଣି ଆମେ ସେଥିରେ ଏବେ ପକେଇକି ପରିବା ପକେଇକି ବଢ଼ିଆ ଭାବରେ କଷିବା ପୁରା ସବୁ ଫ୍ରେଣ୍ଡ ସତକଥା ପୁରା ମାଇଣ୍ଡ ବ୍ଲୋଇଂ ପୁରା ବାସ୍ନା ପୁରା ଏକଦମ ମାଇଣ୍ଡ ବ୍ଲୋଇଂ ପୁରା କଡ଼େଇଟା ମୋର ଛୋଟ ଅଛି ସେଥିଲାଗି ହେବନି ବୋଲି ମୁଁ ତାକୁ ସେଥିପାଇଁ ପ୍ରେସର କୁକରକୁ ଢାଳି ଦେଇଛି ଏବେ ପ୍ରେସର କୁକରରେ ତାକୁ ପୁରା ପରିବା ପକେଇକି ଏଇନା ବଢ଼ିଆ ଭାବରେ କଷିବା ମସଲା ପୁରା ରେଡି ହେଇଯାଇଛି ଏବେ ଚାଲନ୍ତୁ ଦେଖିବା ପରିବା ପକେଇକି କଷିବା ଫ୍ରେଣ୍ଡସ୍ ଏବେ ସେଥିରେ ପକେଇଦେବା କୋବି ତାପରେ ପକେଇଦେବା ଏବେ ଆଳୁ ତାପରେ ଏଠି ନେଇଛି ମୁଁ ଗାଜର ତାପରେ ଏଠି ନେଇଛି ମୁଁ ପୋଟଳ ମୋର ପୁରା ସବୁ ପରିବା ପୁରା ମିକ୍ସ କରିଦେବା
बड़ा भाव में मिक्स करवा फ्रेंड्स एवं आम पूरा पर बढ़िया भाव कषि तापर दे किसी पा देखी गोटे सीटी मारद प्रेसर कुकर देद घोड़ी गोटे सीटी आसीज पूरा रेडीज पूरा मिक्स भेज भेजर केमती रही देखो बढ़िया भाव पूरा कषिगलाद पा हाल्का पा देद प्रेसर कुकर सीटी देद पूरा टेस्ट पूरा गरमा गरम पूरा संतुला मिक्स भेज पूरा रेडी चलतु देखा कौन रही तार व्यू कौन रही तार व्यू एकदम पूरा बढ़िया पूरा देखा जाए स्मेल बहुत बढ़िया अच्छे बहुत भी टेस्ट लगे मुझे टेस्ट करके निहाते जनईबि फ्रेंड्स आपन को मोर मिक्स वेज रो प्रोसेस किपर लगेगा ता कमेंट बॉक्स में निश्चित गोटे कमेंट करके जनवे और फटाफट गोटे लाइक कर दिंतु और तले दिए रेड कलर सब्सक्राइब बटन प्रेस कर मो चैनल सब्सक्राइब कर दिंतु और पाखर थे घंटी बटन टी दबाई दिंतु कारण नेक्स्ट तो वीडियो अपलोड हम आप सर्वप्रथम देखिपारे रही बाय बाय पुणी देखा हे नेक्स्ट वीडियो जय जगन्नाथ बाय बाय टेक केयर।